ଆଠଗଡ଼ରେ ବୋମା ମାଡ଼ ଗଞ୍ଜେଇ ବେପାରକୁ କେନ୍ଦ୍ର କରି ମାଣିଆବନ୍ଧରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ପରେ ବୋମା ମାଡ଼ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ବିନ୍ଧାଣିମା ଗାଁର ବିକାଶ ସାହୁ। ଚାରି ଜଣଙ୍କୁ ଗିରଫ କରିଛି ବଡ଼ମ୍ବା ପୁଲିସ। ମାଣିଆବନ୍ଧ ଗାଁରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ସେନାପତି। ଲଲାଟେନ୍ଦୁ, ଗୁଳିକାଣ୍ଡର କାରଣ କ'ଣ? ବୋମା ମାଡ଼ର କାରଣ କ'ଣ? ଗତକାଲି ଘଟିଛି ପ୍ରାୟ ବିଳମ୍ବିତ ରାତି 12ଟା ବେଳକୁ ଘଟିଛି ଘଟଣା ଘଟିଛି। ବିକାଶ ସାହୁ ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛନ୍ତି ବିନ୍ଧାଣିମା ଗ୍ରାମର ପ୍ରାୟ ଇଏ ବିନ୍ଧାଣିମା ଗ୍ରାମ ମାଣିଆମନ୍ଦର ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଯାହା ଜଣାପଡୁଛି, ପୋଲିସ ପାଖକୁ ସୂଚନା ପାଇଛି ଯେ ସେମାନଙ୍କର ଗଞ୍ଜେଇ ବେପାର ପୂର୍ବରୁ ଚାଲିଥିଲା। ଏମାନେ ଚାରି ଜଣ ଗୋଟିଏ ବୁଲେଟ୍ରେ ଏବଂ ଗୋଟିଏ ଆକ୍ଟିଭା ସ୍କୁଟିରେ ଯାଇଥିଲେ ମାଣିଆମନ୍ଦ ଗ୍ରାମକୁ। ବିକାଶ ସାହୁ ତାଙ୍କ ସାଥୀମାନଙ୍କୁ ନେଇକି ଯାଇଥିଲେ। ଏହି ସମୟରେ ଅପରପକ୍ଷର ଗୋଷ୍ଠୀ ଆସି ତାଙ୍କ ଉପରେ ବୋମା ମାଡ଼ କରିଛନ୍ତି ଏବଂ ଲାଠି ମାଡ଼ କରିକି ତାଙ୍କୁ ମାରିଦେଇଥିବାର ଯାହା ଅଭିଯୋଗ ହୋଇଛି। ଏବଂ ବିଳମ୍ବିତ ରାତିରେ ପୋଲିସ ଖବର ପାଇଲା ପରେ ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ କଟକ ଡାକ୍ତରଖାନା ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଯୋଉ ବିକାଶ ସାହୁଙ୍କ ମୃତଦେହକୁ ବଡ଼ପା ଡାକ୍ତରଖାନାରେ ସବୁ ବ୍ୟବସ୍ଥା ପକାଇ ରଖାଯାଇଛି। ଏବଂ ମାଣିଆବନ୍ଧ ଅଞ୍ଚଳରେ ମାଣିଆବନ୍ଧ ଫାଲି ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମଧୁ ଓକେ, ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ସେନାପତି ରହିଥିଲା ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଆଠଗଡ଼ରେ ବୋମା ମାଡ଼ ହୋଇଛି। ଗଞ୍ଜେଇ ବେପାରକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ଏବଂ ବୋମା ମାଡ଼ ହୋଇଥିଲା। ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଆହତ ହୋଇଛନ୍ତି। ପୋଲିସ ଚାରି ଅଭିଯୁକ୍ତକୁ ଗିରଫ କରିଛି।